ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ନମସ୍କାର ପ୍ରିୟ ବନ୍ଧୁ, ମୁଁ ଧର୍ମେନ୍ଦ୍ର, ଓଡ଼ିଶା ବାଲେଶ୍ୱରରୁ। ମୋର ରଖିଥିବା ବଜ୍ର ପକ୍ଷୀ ମୁଁ ଆଜି ଆପଣମାନଙ୍କୁ ଦେଶୀ ମେଡ଼ିସିନ ନ ଦେଇ ଦେଶୀ ଟ୍ରିଟମେଣ୍ଟ ଆପଣ କେମିତି କରିପାରିବେ। ଆପଣଙ୍କ ଘରେ ପାଖାପାଖି ଯେଉଁ ଥିବ ପତ୍ର କିମ୍ବା ଗଛ ଯାହା ବି ଥିବ ମୁଁ ଆପଣଙ୍କୁ କହିଦେବି, ଯାହାଫଳରେ ଆପଣ ଦେଶୀ ଟ୍ରିଟମେଣ୍ଟରେ ଆପଣ ବଜ୍ରୀ ଚଢ଼େଇର ବହୁତ ସୁନ୍ଦର ଟ୍ରିଟମେଣ୍ଟ ନେଇପାରିବେ କମ୍ ଖର୍ଚ୍ଚରେ। ଆପଣଙ୍କୁ ମେଡ଼ିସିନ ଦେବା ପାଇଁ ପଡ଼ିବନି। ବଢ଼ିଆ ସୁନ୍ଦର ଛୁଆ ତାର ଆସିବ ଆଉ ବହୁତ ଅଣ୍ଡା ବି ସେ ଦେବେ। କେମିତି ମୁଁ ଦେଶୀ ମେଡ଼ିସିନ ସଂଗ୍ରହ କରୁଛି ଦେଖନ୍ତୁ, ଆପଣଙ୍କର ମୁଁ ଦେଇଛି ଏମାନଙ୍କୁ ବାଉଁଶ ପତ୍ରୀ ଦୁବ ଘାସ। ଏ ଦୁବ ଘାସ ବହୁତ ସଉକରେ ଖାଉଛନ୍ତି। ଏ ଦୁବ ଘାସ ଖାଇଲେ କ'ଣ ହବ, ମାନେ ଟିକେ ଚିକ୍କଣ ଦେଖାଯିବ, ଦେହଟା ପୁରା ହେଲ୍ଦି ରହିବ। ଏଇ ଦେଖନ୍ତୁ ଆମର ତୁଳସୀ ପତ୍ର ଖାଇବା ପାଇଁ କେମିତି ସବୁ ହାତ ବାତା ତୁଳସୀ ପତ୍ର ଡାଳ ଖାଇଲେ ଆମ ଦେହର ବହୁତ ବେମାର ଭଲ ହେଇଯାଏ। ଇଏ ତ ଆପଣ ଜାଣିଥିବେ, ତ ରେଗୁଲାର ଖାଦ୍ୟ ଆଙ୍କ ପଙ୍ଗନି ଦାନା ଇଏ ରେଗୁଲାର ଖାଆନ୍ତି। ଯାହା ବି ଦେବେ ଖାଇବା ସେମାନଙ୍କୁ ସପ୍ତାହର ଗୋଟିଏ ଦିନ ଦେବେ, ଭାତଟେ ଦେବେ, ତୁଳସୀ ପତ୍ର ଦେବେ, ଆଉ ମଧ୍ୟ ଲିମ୍ବ ଡାଳ ଦେବେ ସପ୍ତାହରେ ଥରେ। ମାଟିଟା ବିଲ ମାଟିଟା ଆପଣ ପିଞ୍ଜରା ଭିତରେ ସବୁବେଳେ ପକେଇକି ଉଦା କରିବେ। ଏ ଦେଖନ୍ତୁ, ମାଟି ବି ଉଠିକି ଖାଉଛନ୍ତି। ମାଟି ଖାଇଲେ ସିଏ ବ୍ରିଡ଼ିଂ ଭଲ କରିପାରନ୍ତି। ତାଙ୍କର ବ୍ରିଡ଼ିଂ ସିଷ୍ଟମ୍ ଭଲ ରୁହେ। ମାଟିଟା ନିହାତି ଦେବେ। ମାଟିର ଆପଣଙ୍କର କ୍ୟାଲସିୟମଟା ତାଙ୍କର ଦେହ ଭରପୁର ପୁରା ରହିଥାଏ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରଖିଲି, ଜୟ ଜଗନ୍ନାଥ।